अश्रु कुमारी। खाई दौ गुपचुपू चावल बाहर आम बर्तमान पहुंच जाइए अश्र कुमारी पाखे मो सांगे अच्छी विश्वजीत आज पर्यटन मत यूट्यूब सब सपोर्ट कर थैंक यू सो मच विश्वजीत। किंवदंती एवं इतिहास जना पड़े एठारे जन असुर माँ द्वारा बद्ध होता एवं से असुर एक कन्या थिला तेणु असुर शेष इच्छा अनुसार ए जगार नाम असुर कुमारी होई। तो बर्तमान आपण मैंने देखिपे पछपटे रही अश्र कुमारी वाटरफॉल यार पा कौटू आसूँ कहीं कहीपर ना कहीं कह भी पारे नहीं भावुँ कारण उपरक जा कष्ट से जगह पहुँचा बहुत कष्ट आखिपे पा आस पछपटे वाटरफॉल छोट वाटरफॉलटे तो नॉर्मली बर्षा टाइम पा अधिक रोए एवं टे पा कम अच्छी कहीं शीत धीरे धीरे आसला देखिपे भोजी करने बहुत सुविधा अच्छी एटी पार्किंग सुविधा अच्छी गाड़ी फाड़ी रखा पार्किंग सुविधा अच्छी देखिए तो बहुत वाइड जगह अच्छी पार्किंग बहुत सुविधा हम आपण मानक यहाँ हूँ यज्ञ कुंड गोटे अच्छी यज्ञ हुए आठ देखिपे बहुत गुटे घर अच्छी
ଆପଣ ମାନଙ୍କୁ ବର୍ଷା ଟାଇମରେ ବି ଭୋଜି କଲେ ବି କିଛି ପ୍ରୋବ୍ଲେମ ହବନି। ସେଠି ଗୋଟେ ନୂଆ ଘର ଏବେ ତିଆରି ହେଉଛି ଏଠି ଜଷ୍ଟ। ଏପଟେ ବାବାଙ୍କ ଆଶ୍ରମ ଅଛି, ଗୋଟେ ଗୋଷ୍ଠୀ ଶୌଚାଳୟ ଅଛି, ପୁରୁଷ ଏବଂ ମହିଳାମାନଙ୍କ ପାଇଁ ସୁବିଧା ଅଛି ଏଠି, ସେ ସୁବିଧା ମଧ୍ୟ ରହିଛି। ତ ଆସନ୍ତୁ ଏଠି ପିକନିକ କରନ୍ତୁ, ମଜାମସ୍ତି କରନ୍ତୁ। ବହୁତ ସୁନ୍ଦର ଜାଗା ଅଛି, ଦେଖିପାରୁଥିବେ ଚାରିପଟ ପାହାଡ଼ ଅଛି, ୱାଟରଫଲ ଅଛି, ସୁନ୍ଦର ଜାଗା ବି ଅଛି, ଆଟ୍ମୋସ୍ଫିୟର ବହୁତ ବଢ଼ିଆ ଅଛି, ସାଇଲେଣ୍ଟ ଆଟ୍ମୋସ୍ଫିୟର। ଆଉ ଏଠି ମୁଁ ପଚାରିକି ବୁଝୁଥିଲି ଏଠି ଆପଣଙ୍କୁ ହଣ୍ଡା ହାଣ୍ଡିର ସୁବିଧା ମଧ୍ୟ ଆପଣମାନଙ୍କ ପାଇଁ ଆଭେଲେବୁଲ ଅଛି। ତ ଆସନ୍ତୁ କେବେ, ମୁଁ ଡେସ୍କ୍ରିପ୍ସନରେ ଆପଣମାନଙ୍କୁ କଣ୍ଟାକ୍ଟ ନମ୍ବର ବି ଦେଇଦେବି, ଆପଣମାନଙ୍କୁ ଯଦି ଅସୁବିଧା ହେବ ତାହେଲେ ମୋତେ କଣ୍ଟାକ୍ଟ କରିକି ବି ଆପଣମାନେ ଜାଗାକୁ ବୁଲିବାକୁ ଆସିପାରିବେ। ସୋ ଆପଣମାନଙ୍କୁ କେମିତି ଲାଗିଲା ଅସୁର କୁମାରୀ? ଯଦି ଅସୁର କୁମାରୀ ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ ସେୟାର କରିବେ। ଆଉ ବାକି ରହିଲା, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ମୋତେ ନିହାତି ଜଣେଇବେ। ଆଉ ଯଦି ଆପଣମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦରକାର ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଜାଗା ସହିତ ପୁଣି ଆପଣମାନଙ୍କ ସହିତ ଦେଖା ହେବ। ସେଥିପର୍ଯ୍ୟନ୍ତ ମୁଁ କମଲ କୃଷ୍ଣ ମହାନ୍ତି ଆପଣମାନଙ୍କଠୁ ବିଦାୟ ନେଉଛି।